ପଣ୍ଡା ଟ୍ରାଭେଲ ମାର୍ଟ ଏବଂ ଅର୍ଗସର ମିଳିତ ଉଦ୍ୟମରେ ରଥଯାତ୍ରାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଭିତରେ ନୀଳାଦ୍ରି ବିଜେରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯଦି କହିବା ଯେ ସୁନାବେଶରେ ହୋଇଥିଲା, ଏମିତି ବିଭିନ୍ନ ରଥଯାତ୍ରାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ସେ କାର୍ଯ୍ୟକ୍ରମରେ ଅନେକ ଭାଗ୍ୟଶାଳୀ ବିଜେତା ମଧ୍ୟ ହୋଇଥିଲେ। ଆମ ସହିତ ସେମିତି ଏକ ଭାଗ୍ୟଶାଳୀ ବିଜେତା ଅଛନ୍ତି, ଚନ୍ଦକାର କୁଚିମହଲ ଗାଁର ପ୍ରିୟଦର୍ଶିନୀ ବେହେରା। ତାଙ୍କଠୁ ପଚାରି ବୁଝିବା କେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ଦେଖିଥିଲେ। ମ୍ୟାଡ଼ାମ କ'ଣ କହିବେ ଆପଣ, କେଉଁ ପ୍ରୋଗ୍ରାମରେ କ'ଣ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଥିଲା? ମୁଁ ନୀଳାଦ୍ରି ବିଜୟର ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ ଥିଲା ତାର କ୍ୱେଶ୍ଚିନ୍ ଆସିଥିଲା, ଆଉ ତାର ଅପସନ୍ ଥିଲା ଶ୍ରୀମନ୍ଦିର ଖଣ୍ଡଶାଳା, ତାର ମୁଁ ସଠିକ୍ ଆସନ ଦେଇ ମୁଁ ଭାଗ୍ୟଶାଳୀ ବିଜେତା ହୋଇଛି। ମ୍ୟାଡ଼ାମ କ'ଣ ସଠିକ୍ ଉତ୍ତର ଆପଣ ଦେଇଥିଲେ? ଶିବଶ ଖଣ୍ଡଶାଳା। ଆଜ୍ଞା ମ୍ୟାଡ଼ାମ, ଏଥର ସମସ୍ତେ ପ୍ରାୟ କରୋନା ସମୟ ଲକଡାଉନ ସଟଡାଉନ ଥିଲା, ତେଣୁ ସମସ୍ତେ ଘରେ ରହିକିନା ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆପଣ ଏଥରକର ଯେଉଁ ରଥଯାତ୍ରା ଥିଲା କେମିତି କ'ଣ ଦେଖିଥିଲେ? ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଆମେ ସିଧା ପ୍ରସାରଣ ଦେଖିଥିଲୁ, ଆଉ ସେଇଥିରେ କୁଇଜ୍ର ପ୍ରତିଯୋଗିତା ମଧ୍ୟ ଚାଲିଥିଲା, ଆଉ ଆମେ ଆପ୍ ଡାଉନଲୋଡ଼୍ କରି ତା ଦେହରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲୁ। ତା ଭିତରୁ ମୁଁ ଭାଗ୍ୟଶାଳୀ ବିଜେତା ହୋଇଥିଲି 7 ନମ୍ବରର, ଆଉ ତା ବହୁତ ଖୁସି ଲାଗୁଛି। ଆଜ୍ଞା ମ୍ୟାଡ଼ାମ, 7 ନମ୍ବର ବିଜେତା ହୋଇଥିଲେ ଆପଣ, ଯେତେବେଳେ ବାରମ୍ବାର କ୍ୱେଶ୍ଚିନ୍ ପଚରା ଯାଉଥିଲା ଆପଣ ଆନ୍ସର୍ ଦେଇଥିବେ, ଆପଣ ଚିନ୍ତା କରିଥିଲେ ଯେ ମୁଁ ବି ଗୋଟେ ଭାଗ୍ୟଶାଳୀ ବିଜେତା ହୋଇପାରିବି ବୋଲି? ନିଶ୍ଚିନ୍ତ ମ୍ୟାଡ଼ାମ, ନୀଳାଦ୍ରି ବିଜେ ଦିନ 12ଟି କ୍ୱେଶ୍ଚିନ୍ ପଚରା ହୋଇଥିଲା, ମୁଁ 12ଟି ଯାକ ଆନ୍ସର୍ ଦେଇଥିଲି, ସେ 7 ନମ୍ବର କ୍ୱେଶ୍ଚିନ୍ରେ ମୁଁ ଭାଗ୍ୟଶାଳୀ ବିଜେତା ହୋଇଥିଲା, ବହୁତ ଖୁସି ବି ଅନୁଭବ। କେତେ ସମୟ ଭିତରେ ମ୍ୟାଡ଼ାମ ଆପଣଙ୍କୁ କଲ୍ ଆସିଥିଲା ଅର୍ଗସ ତରଫରୁ, ଆଉ ଆପଣ ଯେତେବେଳେ ଆନ୍ସର୍ ଆସିଥିଲା ଯେ ଆପଣ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି, ପରିବାର ସହିତ କେମିତି ଖୁସି ମନେଇଥିଲେ? 6:30ଟାରେ ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ଠିକ୍ ଅଧଘଣ୍ଟାକୁ ଗୋଟେ ଲେଖା କ୍ୱେଶ୍ଚିନ୍ ଆସିଥିଲା, 6:30ରେ କ୍ୱେଶ୍ଚିନ୍ ଯେତେବେଳେ ଆସିଥିଲା ଠିକ୍ 6:45 ସୁଦ୍ଧା ମୋତେ କଲ୍ ଆସିଲା ଯେ ଆପଣ ଭାଗ୍ୟଶାଳୀ ବିଜେତା ହୋଇଥିଲେ। ଆମ ଘର ଲୋକ ବି ବହୁତ ଖୁସି ଥିଲେ ଯେ ମୁଁ ଭାଗ୍ୟଶାଳୀ ବିଜେତା ହୋଇଛି। ଆଜ୍ଞା ମ୍ୟାଡ଼ାମ, ଆପଣ ଭାଗ୍ୟଶାଳୀ ବିଜେତା ଅର୍ଗସର ଥିଲେ ଏବଂ ସମସ୍ତେ ଲୋକ ଆପଣଙ୍କ ନାଁ ଜାଣିଲେ, ଆମେ ମଧ୍ୟ ଆପଣଙ୍କ ସହିତ ଆଜି ପ୍ରତ୍ୟେକ ଭାବେ ମାନେ ଦେଖା ହୋଇପାରିଲୁ। ଆପଣଙ୍କୁ ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା, ଆଉ ପଣ୍ଡା ଟ୍ରାଭେଲ ମାର୍ଟ ଆଉ ଅର୍ଗସର ମିଳିତ ଉଦ୍ୟମରେ ଯେଉଁ ଆମର ଥିଲା ଗିଫ୍ଟଟା ଆମେ ଆପଣଙ୍କୁ ଦେଉଛୁ, ତ ଆପଣଙ୍କୁ ଗିଫ୍ଟ ଆଜି ଆପଣ ପାଇଲେ, ଏବଂ ଯାହା ବି ହେଉନା କାହିଁକି ଗୋଟେ ପରିବାର ସହିତ ଏଥରକ ଆପଣ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ବିଶେଷ କରିକି ଜଗନ୍ନାଥଙ୍କର ଯେଉଁ ପର୍ବ, ସମସ୍ତେ ବେଶ୍ ଖୁସି ଥାଆନ୍ତି, ଆପଣ ଏଥର ସେଲିବ୍ରେଟ୍ କରିଥିଲେ କେମିତି, ଆଉ ଏଇ ଗିଫ୍ଟ ପାଇସାରିଲା ପରେ କେମିତି ଲାଗୁଛି? ଗିଫ୍ଟ ପାଇସାରିଲା ପରେ ବହୁତ ଖୁସି ଲାଗୁଛି, ଆଉ କରୋନା ଲକଡାଉନ୍ ଟାଇମ୍ରେ କେବଳ ସିଧା ପ୍ରସାରଣ ଟିଭି ମାଧ୍ୟମରେ ହିଁ ସେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିଥିଲୁ, ଆଉ ଜଲ୍ଦିରୁ ଜଲ୍ଦି ଏ କରୋନା ଚାଲିଯାଉ, ଯେମିତି ଆର ବର୍ଷକୁ ଆମେ ପ୍ରତ୍ୟେକ ଭାବରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ। ମ୍ୟାଡ଼ାମ ସମସ୍ତେ ପ୍ରାୟ ଟିଭି ଦେଖିବା ପାଇଁ ଭଲ ପାଆନ୍ତି, ଟିଭିରେ ସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ପାଆନ୍ତି, କିନ୍ତୁ ଅର୍ଗସର ଗୋଟେ ସ୍ୱତନ୍ତ୍ର ଆପ୍ ରହିଛି, ସେ ଆପ୍ ବିଷୟରେ ବହୁ ଜଣ ଜାଣିଲେଣି ବର୍ତ୍ତମାନ, ନିଜସ୍ୱ ଆପ୍, ସ୍ୱତନ୍ତ୍ର ଆପ୍, ତେଣୁ ସେ ଆପ୍ ବିଷୟରେ ଆପଣ କେଉଁଦିନ ଜାଣିଲେ, ତାକୁ କେମିତି ୟୁଟିଲାଇଜ୍ କରିପାରିଲେ? ଅର୍ଗସ ନ୍ୟୁଜ୍ କେବେଠୁ ଆସିଲା ହିଁ, ବଟ୍ 2 ମାସ ହେଲା ଟିଭି ଚ୍ୟାନେଲରେ ଆସୁଛି, କିନ୍ତୁ ନୀଳାଦ୍ରି ବିଜେ ଯେବେ କୋଇଜ୍ ପ୍ରତିଯୋଗିତା ଚାଲିଥିଲା, ମୁଁ ସେଇଦିନ ହିଁ ଆପ୍ ଡାଉନଲୋଡ଼୍ କରିକି ହିଁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲି, ଆଉ ଟିଭି ନ୍ୟୁଜ୍ର ସବୁଥିରେ ସିଧା ପ୍ରସାରଣ ଚାଲିଛି, କିନ୍ତୁ ଡିଡି ଓଡ଼ିଆ ତ ପ୍ରାୟ, ନହେଲେ ଓଟିଭି ଆଉ ପ୍ରାର୍ଥନା ଚ୍ୟାନେଲ, ଏଇ 3ଟି ଚ୍ୟାନେଲ ମୁଖ୍ୟତଃ ଇଏ ହୁଏ, କିନ୍ତୁ ଏବେ ଅଗଷ୍ଟ ନ୍ୟୁଜ୍ ଯେତେବେଳେ ନ୍ୟୁ ଆସିଛି ତ ବହୁତ ଭଲ ବି ଲାଗୁଛି, ଆଉ ତା ଦେହରେ ଯେଉଁ କୁଇଜ୍ ପ୍ରତିଯୋଗିତା ଚାଲିଥିଲା ତା ବହୁତ ଭଲ ଥିଲା। ସାଧାରଣ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ ଆଜି ସମସ୍ତଙ୍କୁ, କ'ଣ ଅର୍ଗସର ଯେଉଁ ଆମେ ପରିବାର ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେବା ପାଇଁ ଚାହୁଁଛୁ, ସେଇ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ ଏତିକି କହିବେ କି ଅର୍ଗସ ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ, ସେଥିରେ ଭଲ ଭଲ ସତ୍ୟତାର ଅନୁସନ୍ଧାନ କରୁଛନ୍ତି, ଅର୍ଗସ ନ୍ୟୁଜ୍ ବହୁତ ଭଲ ଚ୍ୟାନେଲ, ଆଉ ସେତିକି କହିବେ। ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଚନ୍ଦକାର ଯେଉଁ କୁଜିମହଲ ଗାଁର ପ୍ରିୟଦର୍ଶିନୀ ବେହେରା ରହିଥିଲେ ନୀଳାଦ୍ରି ବିଜେରେ, ଅନେକ 12ଟି ଯାକ ପ୍ରଶ୍ନର ସେ ଉତ୍ତର ଦେଇଥିଲେ, କିନ୍ତୁ ତା ଭିତରୁ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ସେ ଭାଗ୍ୟଶାଳୀ ବିଜେତା ହୋଇଥିଲେ। ଆଜି ଆମ ସହିତ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ସିଏ ନିଜର ଖୁସି ଆମ ସହିତ ବାଣ୍ଟିଥିଲେ ଏବଂ ଅର୍ଗସ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍।